ପିଲାମାନେ ଆଜି ଆମେ ତଳ ଉପରର ଧାରଣା ପାଇବା। ତ ପିଲେ ତଳ ଉପର କହିଲେ କ'ଣ? ଦେଖିଲ ମୁଁ ଗୋଟେ ଟେବୁଲ ନେଲି, ଦେଖୁଛ ନା? ଟେବୁଲ ତଳେ କିଛି ଖାଲି ଜାଗା ଅଛି ନା? ଅଛି। ତ ସେଇ ଟେବୁଲ ତଳେ ମୁଁ ଫଳ ରଖିଦେଲି, ହେଲା। ତ ସେହିପରି ଟେବୁଲର ଉପରି ଭାଗରେ ମୁଁ ମଧ୍ୟ ଫଳ ରଖିଦେଲି। ଏବେ ପିଲେ ଦେଖ, ଟେବୁଲର ତଳେ ରହିଲା ଫଳ, ଟେବୁଲ ଉପରେ ରହିଲା ବି ମଧ୍ୟ ଫଳ। ତ ଏଥିରୁ ଆମେ କ'ଣ ଜାଣିଲେ? ଟେବୁଲ ତଳେ ରହିଛି ଫଳ, ଏଣୁ ସେ ହେଉଛି ଟେବୁଲର ତଳ ଅଂଶ। ଟେବୁଲ ଉପରେ ରହିଲା ଫଳ, ସେ ହେଉଛି ଟେବୁଲର ଉପର ଅଂଶ। ତ ଏଥିରୁ ଆମେ ତଳ ଓ ଉପରର ଧାରଣା ପାଇପାରିଲେ।